ହଁ କ'ଣ ହେଉଛି କି କ'ଣ ଦେଖିବା ମା ବୁଢ଼ୀ ଜାଗଳାଇ ଦେବେ ନମଃ ବାର୍ଷିକ ବିଷୟ ମହାଯୋଗ ବାଇଶ ଆଚ୍ଛା ଏଇଟା ତାହେଲେ ହେଉଛି ନାଇଁ ପାଞ୍ଚରୁ ସାତ ହଁ ହଁ ତାହେଲେ ଏଇଟା ହିଁ ହେଉଥିବ ସେଇଠି ବୋଧେ ନୁହଁ ତାହେଲେ ଆମେ ଯିବା ଆଗକୁ ଯାଇ ଦେଖିବା ଚାଲ ତାହେଲେ ମର୍ଣ୍ଣିଂ ୱାକ୍ କରିବା ପ୍ଲସ୍ ଦେଖିବା ଚାଲ ଚାଲ ଦୌଡ଼ୁ ତାହେଲେ ଆଜି ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯିବ ଆମ ବାଲିସାହି ପଞ୍ଚାୟତର ଆୟୋଜିତ କରାଯାଇଥିବା ଯଜ୍ଞ ପାଞ୍ଚରୁ ସାତ ନଭେମ୍ବର ସୋମବାର ପର୍ଯ୍ୟନ୍ତ ଆଜି ଅଙ୍କୁରାପନ ଅଧିବେଶନ ତଥା ସନ୍ଧ୍ୟା ଛଅଟା ତିରିଶ ମିନିଟରେ ଆମର ରାସ ହେବ ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ନିବେଦନ ସମସ୍ତେ ସମୟରେ ଆସି ଆମର ରାସ ଜ୍ଞାନ ଯଜ୍ଞରେ ଭାଗ ନିଅନ୍ତୁ କାଲି ଜଳାଭିଷ ଆଉ ସାତ ନଭେମ୍ବର ସୋମବାର ଦିନ ଆମର ପୂର୍ଣ୍ଣା ହୁଅନ୍ତୁ ସେଦିନ ଆମର ଅନ୍ନ ଯଜ୍ଞ ଅଛି ଅନ୍ନପ୍ରସାଦ ଦିନ ବାରବଟିକା ସମୟରୁ ଧର୍ମକ୍ଷେତ୍ରକୁ ଆସନ୍ତୁ ଏ ଧର୍ମ ମାସ ବାରମ୍ବାର ଆସିବ ନାହିଁ ବଞ୍ଚିଥିଲେ ପୁଣି ଆର ବର୍ଷ ଦେଖା ହେବ ତେଣୁ ଏ ଶୁଭ ସମୟ ଏ ଶୁଭ ମୁହୂର୍ତ୍ତକୁ ହାତ ଛଡ଼ା କରନ୍ତୁ ନାହିଁ ଦିବା
Que a patuta